ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତା 28 ତାରିଖ ଦିନ ସକାଳ 10ଟାରେ ବିଧାନସଭା ଘେରାଉ କରିବ। ଆଜି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାକୁ ନେଇ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ହେଉ, ଗଭର୍ଣ୍ଣର ହାଉସ ଘେରାଉ କଥା ହେଉ, ଯୁବମୋର୍ଚ୍ଚା ଦ୍ୱାରା ପ୍ରତ୍ୟେକ ବିଧାନସଭା ସ୍ତରରେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ହେଉ, ତାକୁ କରିଆସିଛି ଏବଂ ଏହା ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ। କିନ୍ତୁ ଭାରି ଦୁଃଖ ଲାଗୁଛି ଯେ ଆମ ରାଜ୍ୟର ମୁଖିଆ ଦୀର୍ଘ 23 ବର୍ଷ ହେଲା ଓଡ଼ିଶାକୁ ଶାସନ ଚଲାଉଛନ୍ତି। ଯେଉଁଭଳି ଭାବରେ ଗତକାଲି ବିଧାନସଭାରେ ବିବୃତ୍ତି ରଖିଛନ୍ତି, ତାହା 4.5 କୋଟି ଓଡ଼ିଆ ତଥା ଓଡ଼ିଶାର ଯୁବକମାନଙ୍କୁ ଦୁଃଖିତ ଏବଂ ମର୍ମାହତ କରିଛି। ଜଣଙ୍କର ସୁରକ୍ଷା, ଜଣେ ନାଗରିକ ହିସାବରେ ଜଣଙ୍କର ସୁରକ୍ଷା ଦାୟିତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ଜଣେ ସୁରକ୍ଷା ନିଜକୁ ସୁରକ୍ଷିତ ମନେ କରୁନାହିଁ, ସେତେବେଳେ କିଭଳି ଭାବରେ ଜଣେ ଯୁବକ ତାର ଅନ୍ୟ ଚିନ୍ତା କରିବ, ପେଟ ପାଳନ ଚିନ୍ତା କରିବ। ଯେଉଁଭଳି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ନିଜ ସହଯୋଗୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ଏଇ ଯେଉଁ ହତ୍ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ତାକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି, ମିଛ କହିବାକୁ ଚେଷ୍ଟା କରୁଛନ୍ତି, ବାହାରିବାକୁ ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ ଯେଉଁଦିନ ବିଧାନସଭା ଚାଲିବ ସେଦିନ ଗୋଟିଏ ନୂଆ ଭିଡ଼ିଓ, ଆଶ୍ଚର୍ଯ୍ୟ କଥା, ସେ ଭିଡ଼ିଓ ଆଗରୁ କେବେ ବାହାରି ନଥିଲା। ଯେଉଁ ବିଧାନସଭା ଚାଲିବ ସେଦିନ ଗୋଟେ ପ୍ରକାର ନୂଆ ଭିଡ଼ିଓ ଭାଇରାଲ ହେଲା, ନୂଆ ଫଟୋ ଆସିଲା, ଯେଉଁଠି ଗୋପାଳ ଦାସ, ଯାହାକୁ ମାନେ ହତ୍ୟାକାରୀ ବୋଲି ଆଖ୍ୟା ଦେଉଛନ୍ତି, ତାର ସ୍ପଷ୍ଟ ଚିତ୍ର, ସେଇ ଚିତ୍ରଟା ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ଏସବୁ କାହିଁକି କାହିଁକି ଓଡ଼ିଶାର ଯୁବକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ସତ କଥାକୁ କୁହାଯାଉ ନାହିଁ, ଖୁଲାସ କରାଯାଉ ନାହିଁ? ଦୀର୍ଘ 3 ସପ୍ତାହରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ସୁଦ୍ଧା ପୁରା ଓଡ଼ିଶାବାସୀ ଆଜି ଅନ୍ଧାରଘେରରେ ଅଛନ୍ତି। ଏହାକୁ ନେଇ ବିଧାନସଭା ଭିତରେ ନିଶ୍ଚିତ ଭାବରେ ଆମେ ଆମର ବିଧାୟକମାନେ, ବିଧାୟକର ନେତା କଥା ଉଠାଉଛନ୍ତି ଏବଂ ସମସ୍ତେ ଚିନ୍ତିତ। ଏବଂ ସେତେବେଳେ ନିଶ୍ଚିତ ଭାବରେ ଜଣେ ବିରୋଧୀ ଦଳ ହିସାବରେ ଆମେ ବିଧାନସଭା ବାହାରେ ଏହାକୁ ନେଇକରି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତା 28 ତାରିଖ ଦିନ ସକାଳ 10ଟାରେ ବିଧାନସଭା ଘେରାଉ କରିବ, ଯେପର୍ଯ୍ୟନ୍ତ ଓଡ଼ିଶାର ଯୁବକ, ଓଡ଼ିଶାର ଲୋକମାନେ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି, ଯେଉଁପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଯେଉଁପର୍ଯ୍ୟନ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ ହୋଇନାହିଁ, ଯେଉଁପର୍ଯ୍ୟନ୍ତ ଏହି ହତ୍ୟା ପଛରେ ଥିବା ରହସ୍ୟ ଉନ୍ମୋଚିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆସନ୍ତା 28 ତାରିଖ ସକାଳ 10ଟାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିବ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।